ଚିନ୍ତା ଏକ ଏମିତି ରୋଗ ଅଟେ ଯାହା ଆପଣଙ୍କ ମନର ସବୁ ଖୁସିକୁ ଖାଇଯାଇଥାଏ। ଅଧିକ ଚିନ୍ତା କରୁଥିବା ବ୍ୟକ୍ତି ଆପଣଙ୍କୁ କେବେ ଖୁସି ଥିବାର ଦେଖାଯିବେ ନାହିଁ। ଚିନ୍ତାରେ ବୁଡ଼ି ରହୁଥିବା ବ୍ୟକ୍ତିକୁ କୌଣସି ବି କଥାରେ ଖୁସି ମିଳେ ନାହିଁ। ସେମାନେ ସବୁବେଳେ ଗୋଟିଏ କଥାକୁ ବାରମ୍ବାର ଭାବୁଥିବେ। ଏମିତି ଏକ ସବୁବେଳେ ଏକ ଉଦାସ ଆଉ ଦୁଃଖର ବଳୟ ଭିତରେ ଫସିଯାଆନ୍ତି। ସେମାନେ ଯେକୌଣସି ଖୁସିର ପରିବେଶ ହେଉ କିମ୍ବା କୌଣସି ଉତ୍ସବ ହେଉ, ସେମାନଙ୍କୁ କୌଣସି ଜିନିଷ ହେଲେ ଖୁସି ଦେଇପାରିବ ନାହିଁ। ଏମିତି ଲୋକଙ୍କୁ ଲାଗିଥାଏ ଯେ ସବୁ ଦାୟିତ୍ୱ, ସବୁ ବୋଝ କେବଳ ତାଙ୍କ କାନ୍ଧରେ ହିଁ ଅଛି। ମୁଁ ଯଦି ଧ୍ୟାନ ନ ଦେବି ତେବେ ସବୁକିଛି ବିଗିଡ଼ିଯିବ। କିନ୍ତୁ ଏ କଥା ବିଲକୁଲ ମିଥ୍ୟା ଅଟେ। ଅଧିକାଂଶ ସମୟ କେବଳ ଚିନ୍ତା କରିବା ଦ୍ୱାରା ହିଁ ଆମର ହେବାକୁ ଥିବା କାମ ମଧ୍ୟ ବିଗିଡ଼ି ଯାଇଥାଏ। ପରିବାରରେ ଯଦି ଗୋଟିଏ ବ୍ୟକ୍ତି ସବୁବେଳେ ଚିନ୍ତା କରୁଥାଏ, ତେବେ ତା'ର ପ୍ରଭାବ ମଧ୍ୟ ସମଗ୍ର ପରିବାର ଉପରେ ପଡ଼ିଥାଏ, ଆଉ ଏହି ନେଗେଟିଭ୍ ଏନର୍ଜି ପୁରା ଘରେ ଖେଳିଯାଏ। ଆଉ ଏମିତି ଘରେ କେହି ହେଲେ କେବେ ଖୁସିରେ ରହିପାରନ୍ତି ନାହିଁ। ଆଉ ଏମିତି ଲୋକଙ୍କର ଧୀରେ ଧୀରେ ଅଭ୍ୟାସ ପଡ଼ିଯାଏ ଯେ ସେମାନେ ପ୍ରତ୍ୟେକ କଥାରେ ଟେନସନ୍ ହୋଇଯାଆନ୍ତି। ଆଉ ଯେଉଁ ବ୍ୟକ୍ତି ଅଧିକ ଚିନ୍ତା କରିଥାଏ, ସିଏ ସବୁବେଳେ ରାଗ, ଚିଡ଼ଚିଡ଼ା ହେବା, ଅଶାନ୍ତି ରହିବା, ଅଧିକ ଡେରି ରାତି ଯାଏଁ ନିଦ ନ ଆସିବା, ଏସବୁ ରୋଗ ହେବା ତା'ର ଆରମ୍ଭ ହୋଇଯାଏ। ତେଣୁ ଗୋଟିଏ କଥା କହିବି ଆପଣଙ୍କୁ, ହୋଇପାରେ ଖରାପ ଲାଗିପାରେ କିମ୍ବା ଆପଣ ମାନି ନ ପାରନ୍ତି। ଆପଣ ଏ ଯେତେ ଅଧିକ ଚିନ୍ତା କରୁଛନ୍ତି ନା, ବାସ୍ତବରେ ଏମିତି କିଛି ବି ନାହିଁ ଯାହାର ଚିନ୍ତା କରିବା ଉଚିତ। କିଛି ଲୋକ କୁହନ୍ତି ଯେ ତମେ କ'ଣ ଜାଣିଛ ଆମ ବିଷୟରେ? ମୁଁ କହୁଛି, ଜୀବନ ଯେମିତି ବି ହେଉ, ଯଦି ଆପଣ ତା'ର ସମାଧାନ ବାହାର ନ କରିବେ, ତେବେ ଆପଣ ନିଜେ ଏକ ସମସ୍ୟା ଅଟନ୍ତି। If you cantt solve the problem, then you are a problem. ଏମିତି କୌଣସି ଚିନ୍ତା ନାହିଁ ଯାହାକୁ କଲେ ଆପଣଙ୍କୁ ସୁଖ ମିଳିଯିବ କିମ୍ବା ଆପଣଙ୍କ ଘରେ କିମ୍ବା ଆପଣଙ୍କ ମନରେ ଶାନ୍ତି ପଳେଇ ଆସିବ। ଚିନ୍ତା ଏକ ଏମିତି ବିଷ ଯାହାକି ସେ ଆପଣଙ୍କର କାଲିକୁ ତ ବିଗାଡ଼ି ଦେବ, ବରଂ ସେ ଆପଣଙ୍କର ଆଜିର ଖୁସିକୁ ମଧ୍ୟ ନିଶ୍ଚୟ ବର୍ବାଦ କରିଦେବ। ତେଣୁ ବାସ୍ତବରେ ଏ ଚିନ୍ତା କ'ଣ? ଏମିତି ନ ହେଉ, ସେମିତି ନ ହେଉ, ଏମିତି କାହିଁକି ହେଉନି, ସେମିତି କାହିଁକି ହେଉନି। ତେଣୁ ଏହାର ସିଧା ଅର୍ଥ ହେଲା ଯେ ଆପଣ ସେସବୁ କଥାର ଚିନ୍ତା କରୁଛନ୍ତି ଯାହାକି ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ତେଣୁ ଯାହା ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ସେ ବିଷୟରେ ଚିନ୍ତା କରି ଆପଣ କ'ଣ ତାଡ଼ି ପକାଇବେ? ତେଣୁ ଚିନ୍ତାରୁ ଯଦି ଦୂରରେ ରହିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଆଜି 5ଟି କଥା କହିବି। ତାକୁ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ତେଣୁ ସବୁଠାରୁ ପ୍ରଥମ ପଏଣ୍ଟ ହେଉଛି ଯେ କାଲି କ'ଣ ହେବ ସେ ବିଷୟରେ ଚିନ୍ତା କରି ନିଜର ଆଜିକୁ ଖରାପ କରିବା ଛାଡ଼ି ଦିଅନ୍ତୁ। କାଲି କ'ଣ ହେବ ଏକଥା କେହି ବି ଜାଣିନାହାନ୍ତି, କିନ୍ତୁ ଆଜି ଏହି ମୁହୂର୍ତ୍ତରେ ଆପଣ କ'ଣ କରିପାରିବେ ସେସବୁ ଆପଣଙ୍କ ହାତରେ ଅଛି। ଉତ୍ସବ ଆଉ ଖୁସି ପାଇଁ କୌଣସି ସ୍ପେଶାଲ ଡେର ଅପେକ୍ଷା କରନ୍ତୁ ନାହିଁ। ତୁମେ ତୁମର ଆଜିକୁ ହିଁ ଉତ୍ସବ ଭାବି ନିଅ। ଯଦି ତୁମକୁ ଆଜି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଇଚ୍ଛା ହେଉଛି, ତେବେ ଆଜି ହିଁ ପିନ୍ଧ। ତୁମେ କୌଣସି ଅପେକ୍ଷା କର ନାହିଁ ଯେ କାଲି କୌଣସି ପର୍ବପର୍ବାଣି ଆସିବ, କାଲି କୌଣସି ଉତ୍ସବ ହେବ, ମୁଁ କାଲି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ନା, ହୋଇପାରେ ସେ ପର୍ବପର୍ବାଣି ଆସିଲେ ମଧ୍ୟ ଯେଉଁଥିରେ ସମସ୍ତେ ଖୁସି ଥିବେ, ସେଦିନ ତୁମର ଖୁସି ନଥିବ। ତେଣୁ ନିଜର ଖୁସିକୁ ଆଜି ହିଁ କିଣନ୍ତୁ ଆଉ ଆଜି ହିଁ ଖୁସି ରହିବା ଶିଖନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଭଲ ନୁହେଁ, ସେସବୁ କଥାକୁ ଭୁଲି ଯାଆନ୍ତୁ ଆଉ ଇଗ୍ନୋର କରିବା ଶିଖନ୍ତୁ। ସବୁ କଥାରେ ଅଧିକ ମୁଣ୍ଡ ଖେଳାଇବା ଛାଡ଼ି ଦିଅନ୍ତୁ। ଯଦି କୌଣସି କଥା ଟେନସନ୍ ଦେଉଛି, ତାକୁ ମଧ୍ୟ ଦେଖନ୍ତୁ ଯେ ଏକଥା ସମସ୍ୟାର ସମାଧାନ ହୋଇପାରିବ ନା ନାହିଁ। ତେଣୁ ସବୁ ବୋଝକୁ ଛାଡ଼ି ଟିକେ ଫ୍ରି ମଧ୍ୟ ହେବା ଶିଖନ୍ତୁ। ଆପଣଙ୍କୁ ଏମିତି ଲାଗିବ ଯେମିତି ସବୁ ବୋଝ ଆପଣଙ୍କ ମନରୁ ଓହ୍ଲେଇଗଲା। ତୃତୀୟ କଥା ହେଉଛି ଯେ ଏ ଇଚ୍ଛା ବିଲକୁଲ ଛାଡ଼ି ଦିଅ ଯେ ଲୋକମାନେ ଆଉ ସବୁ ପରିସ୍ଥିତି ଆପଣଙ୍କ ହିସାବରେ ଚାଲିବ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଯାହା ଚାହିଁବି ତାହା ହେବ, ତେବେ ଏ କଥା ମନରୁ ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କ ହିସାବରେ କିଛି ହୋଇନଥାଏ। ଯାହା ହେବାର ଥିବ ତାହା ଯେମିତି ହେଲେ ହୋଇଥାଏ। ଏ କଥାକୁ ମନେ ରଖନ୍ତୁ ଯେ ପରିସ୍ଥିତି ଆଉ ଏ ଦୁନିଆ କାହା ହିସାବରେ ଚାଲେ ନାହିଁ। ଆପଣ ଯେତେ ଚାହିଁଲେ ବି କିଛି କରିପାରିବେନି। ତେଣୁ ଏ କଥାକୁ ଛାଡ଼ିଦିଅ ଯେ ଲୋକ ଆଉ ପରିସ୍ଥିତି କିପରି ହେବା ଉଚିତ, ବରଂ ଏହା ଭାବ ଯେ ସବୁ ପରିସ୍ଥିତିରେ ଆମେ କେମିତି ମସ୍ତ ରହିପାରିବା, ଆମେ କେମିତି ଖୁସି ରହିପାରିବା, ଆଉ ସବୁ ପରିସ୍ଥିତିକୁ ଆମେ କିପରି ଆଡ଼ଜଷ୍ଟ କରି ଚଳିପାରିବା। ଏହା ହିଁ ପ୍ରକୃତ ଖୁସି ଅଟେ। ଚତୁର୍ଥ କଥା ହେଉଛି ଯେ ସବୁ କଥା ପାଇଁ ନିଜକୁ ଦାୟୀ କରିବା ଛାଡ଼ି ଦିଅନ୍ତୁ। ଏମିତି ଭାବ ନାହିଁ ଯେ ସବୁ କାମ ଆପଣ କରିବେ ବୋଲି। ଗୋଟିଏ କଥା ମନେ ରଖ ଯେ ଆମ ପୂର୍ବରୁ ସବୁ କାମ ମଧ୍ୟ ହେଉଥିଲା, ଆମ ପରେ ମଧ୍ୟ ସବୁ କାମ ହେବ। ଏଠି ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ତୁମେ କେବେ ଭାବ ନାହିଁ ଯେ ମୁଁ ତ ନଥିଲେ କିଛି ହେବନି ଆଉ। ତେଣୁ ଏମିତି କେବେ ଭାବ ନାହିଁ। ଅଧିକ ଟେନସନ୍ ନେବାର ମଧ୍ୟ କିଛି ଆବଶ୍ୟକତା ନାହିଁ। କିଏ କ'ଣ କରୁ କି ନ କରୁ, ଆପଣ ଆଉ କାହା ପାଇଁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପ୍ରୋବ୍ଲେମ୍ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଫ୍ୟାମିଲିରେ ଅଛି। ଆପଣ କେଉଁ ପ୍ରଥମ ବ୍ୟକ୍ତି ନୁହନ୍ତି କି ଯାହାର କେବଳ ଅଧିକ ଚିନ୍ତା ଅଛି। ଆପଣ ନିଜକୁ ଖୁସି ରଖନ୍ତୁ, ଦେଖିବେ ଆପେ ଆପେ ସବୁ ଠିକ୍ ହୋଇଯିବ। ଏବଂ ପଞ୍ଚମ କଥା, ଆପଣ କଥାକୁ ମନେ ରଖନ୍ତୁ ନାହିଁ। ବେଳେବେଳେ ଲୋକମାନେ ଏମିତି ଥିବେ, ନିଜ କଥାକୁ କହିପାରନ୍ତି ନାହିଁ ଆଉ ଭିତରେ ଭିତରେ ପିଇଯାଆନ୍ତି, ଯେଉଁ କାରଣରୁ ସେମାନେ କେବେ ହେଲେ ଖୁସିରେ ରହିପାରନ୍ତି ନାହିଁ। ତାଙ୍କ ଭିତରୁ ସବୁ ଖୁସି କୁଆଡ଼େ ହେଲେ ଉଭେଇଯାଏ। ନିଜ ଭିତରର ଡରକୁ ଛାଡ଼ନ୍ତୁ ଆଉ କହିବା ଶିଖନ୍ତୁ। ଏକଥା ଭାବିବା ଛାଡ଼ି ଦିଅନ୍ତୁ ଯେ ମୁଁ ଯଦି ତାଙ୍କୁ ମୁହଁ ଖୋଲିକି କହିବି ତେବେ ତାଙ୍କୁ ଖରାପ ଲାଗିବ, ସମ୍ପର୍କରେ ପ୍ରୋବ୍ଲେମ୍ ଆସିବ, ତେଣୁ ସେ କ'ଣ ଭାବିବ, ଆଗକୁ କ'ଣ ହେବ, ଏସବୁ କଥା ଯଦି ଆପଣ ଭାବିବେ ତେବେ ବାକି ଲୋକମାନେ କ'ଣ ଭାବିବେ? କ'ଣ ସାମ୍ନାବାଲାର କୌଣସି ବି ଦାୟିତ୍ୱ ନାହିଁ ଆପଣଙ୍କ ସହିତ ସମ୍ପର୍କ ତୁଲାଇବା ପାଇଁ? ଯଦି ଅନ୍ୟ ପାଇଁ ଆପଣଙ୍କର ମନ ଦୁଃଖ ହେଉଛି, ମନ ଅଶାନ୍ତ ହେଉଛି, ତେବେ ଭିତରେ ଭିତରେ ସଢ଼ିବା ଅପେକ୍ଷା ଆପଣ ଆପଣଙ୍କର ଭିତର କଥାକୁ ସବୁ ଖୋଲିକି କହିଦିଅନ୍ତୁ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ କଥା କହିବେ ନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କର କଥା ଖୋଲିବ ନାହିଁ ଆଉ ତା ପେଟ ଭିତରେ ସଢ଼ି ରହିବ। କଥାବାର୍ତ୍ତା ହେବା ଦ୍ୱାରା କ'ଣ ହେବ ନା ସବୁ ସମସ୍ୟାର ସମାଧାନ ହୋଇଯିବ। ତା ମନରେ କ'ଣ ଅଛି ଆପଣ ଜାଣିପାରିବେ ଏବଂ ଆପଣଙ୍କ ମନରେ କ'ଣ ଅଛି ସେ ଲୋକ ମଧ୍ୟ ଜାଣିପାରିବ। ତେଣୁ ଡରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଭିତର କଥାକୁ କହିବାର ସାହସ କରନ୍ତୁ। ଜୀବନ ବଞ୍ଚିବା ବହୁତ ସହଜ, କିନ୍ତୁ ଆମେ ଜୀବନ ବଞ୍ଚିବା ଭୁଲି ଯାଇଛେ। ଆମେ ଆଉ ଜୀବନ ବଞ୍ଚୁନେ, କେବଳ ଜୀବନକୁ କାଟୁଛେ। ଜୀବନର ପ୍ରତି ମୁହୂର୍ତ୍ତକୁ ବଞ୍ଚିବା ଶିଖନ୍ତୁ। ଏ ଜୀବନ ବହୁତ ସୁନ୍ଦର ଅଟେ, ତେଣୁ ଏହାକୁ ଫାଲତୁ ଚିନ୍ତାରେ ବର୍ବାଦ କରନ୍ତୁ ନାହିଁ। ସେଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ ଆଉ ନିଜ ପରିବାର, ନିଜ ପିଲାଝିଅଙ୍କୁ ମଧ୍ୟ ଖୁସିରେ ରଖନ୍ତୁ ଆଉ ଚିନ୍ତାକୁ ନିଜ ଜୀବନରୁ ଦୂରେ ରଖନ୍ତୁ। ତ ସାଙ୍ଗମାନେ, ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ନମସ୍କାର।